ଭାରତର ବିଶ୍ୱକପ୍ ସେଡ୍ୟୁଲ୍ ଘୋଷଣା। ଜାଣନ୍ତୁ କେବେ କେଉଁ ଦିନ ଖେଳିବ ଭାରତ। BCCI ବିଶ୍ୱକପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ଅଧିନାୟକ ଦଳରେ ଅଭିଜ୍ଞ ଖେଳାଳିଙ୍କୁ ପ୍ରାଥମିକତା ଦିଆଯାଇଛି। ବିରାଟ କୋହଲି, ଈଶାନ କିଶନ, ଶ୍ରେୟସ ଆୟର ଦଳରେ ସ୍ଥାନ ପାଇଛନ୍ତି। ହାର୍ଦ୍ଦିକ ପାଣ୍ଡିଆଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଭାରତ ଏସିଆ କପ୍ ପାଇଁ 17 ଜଣିଆ ଦଳ ଘୋଷଣା କରି ସଞ୍ଜୁ ସାମସନଙ୍କୁ ରିଜର୍ଭ ରଖାଯାଇଥିଲା। ଏଭଳି ପରିସ୍ଥିତିରେ ସମୁଦାୟ 18 ଖେଳାଳି ଶ୍ରୀଲଙ୍କା ଯାଇଥିଲେ, ଯଦିଓ ସେମାନଙ୍କ ମଧ୍ୟରୁ କେବଳ 15 ଜଣଙ୍କୁ ଚୟନ କରାଯାଇଛି। ଅବଶିଷ୍ଟ ଖେଳାଳିଙ୍କୁ ରିଜର୍ଭ ପ୍ଲେୟାର ଭାବରେ ସ୍ଥାନ ଦିଆଯାଇଛି। ଏସିଆ କପ୍ ଏବଂ ODI ବିଶ୍ୱକପ୍ 2023 ଖେଳିବାକୁ ସ୍ୱପ୍ନ ଦେଖୁଥିବା ତିଲକ ବର୍ମା ବିଶ୍ୱକପ୍ ପାଇଁ ଘୋଷିତ 15 ଖେଳାଳିଙ୍କ ଦଳରେ ସ୍ଥାନ ପାଇପାରିନାହାନ୍ତି। ତାଙ୍କ ବ୍ୟତୀତ ସଞ୍ଜୁ ସାମସନଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗିଯାଇଛି। ସେ ଦୀର୍ଘ ସମୟ ଧରି ଦଳରେ ରହିଆସୁଥିଲେ, ଯଦିଓ KL ରାହୁଲ ଫିଟ୍ ନଥିଲେ ତେବେ ସଞ୍ଜୁ ସ୍ଥାନ ପାଇବାକୁ ନିଶ୍ଚିତ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ରିପୋର୍ଟ ଗୁଡ଼ିକ ଭଲ ଅଟେ, ଯଦିଓ ସାମସନଙ୍କୁ ରିଜର୍ଭ ଖେଳାଳି ଭାବେ ସ୍ଥାନ ଦିଆଯାଇପାରେ। ବିଶ୍ୱକପ୍ 15 ଜଣିଆ ଦଳରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡିଆ, ଶୁଭମାନ ଗିଲ, ବିରାଟ କୋହଲି, ଶ୍ରେୟସ ଆୟର, KL ରାହୁଲ, ଈଶାନ କିଶନ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସିରାଜ, କୁଲଦୀପ ଯାଦବ, ମହମ୍ମଦ ସାମି, ଅଖର ପଟେଲ ଓ ସୂର୍ଯ୍ୟକୁମାର ଯାଦବ ସ୍ଥାନ ପାଇଛନ୍ତି। ଭାରତୀୟ ଦଳର ବିଶ୍ୱକପ୍ ସେଡ୍ୟୁଲ୍। 8 ଅକ୍ଟୋବରରେ ଭାରତ ବନାମ ଅଷ୍ଟ୍ରେଲିଆ ଚେନ୍ନାଇ, 11 ଅକ୍ଟୋବର ଭାରତ ବନାମ ଆଫଗାନିସ୍ତାନ ଦିଲ୍ଲୀ, 14 ଅକ୍ଟୋବର ଭାରତ ବନାମ ପାକିସ୍ତାନ ଅହମ୍ମଦାବାଦ, 19 ଅକ୍ଟୋବର ଭାରତ ବନାମ ବାଂଲାଦେଶ ପୁନେ, 22 ଅକ୍ଟୋବର ଭାରତ ବନାମ ନ୍ୟୁଜିଲାଣ୍ଡ ଧର୍ମଶାଳା, 29 ଅକ୍ଟୋବର ଭାରତ ବନାମ ଇଂଲଣ୍ଡ ଲକ୍ଷ୍ନୌ, 2 ନଭେମ୍ବର ଭାରତ ବନାମ ଶ୍ରୀଲଙ୍କା ମୁମ୍ବାଇ, 5 ନଭେମ୍ବର ଭାରତ ବନାମ ଦକ୍ଷିଣ ଆଫ୍ରିକା କୋଲକାତା ଏବଂ 12 ନଭେମ୍ବର ଭାରତ ବନାମ ନେଦରଲ୍ୟାଣ୍ଡ ବେଙ୍ଗାଲୁରୁରେ ଖେଳାଯିବ।